74ତମ ସ୍ୱାଧୀନତା ଦିବସ ପାଳନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର କମ୍ୟୁନିଟି ସେଣ୍ଟରଠାରେ ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସଂଘ ପକ୍ଷରୁ 74ତମ ସ୍ୱାଧୀନତା ଦିବସ ନିଡ଼ମ୍ବର ସହିତ ପାଳନ ହୋଇଯାଇଛି। ଏହି ଉତ୍ସବରେ ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ପଙ୍କଜ କୁମାର ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେ ଦେଶରେ ସ୍ୱାଧୀନ କରିଥିବା ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହ ସାମ୍ବାଦିକମାନଙ୍କୁ ସତ୍ୟ, ନିର୍ଭୀକ ଓ ଲୋକଙ୍କ ସମସ୍ୟା ଭିତ୍ତିକ ଖବର ପ୍ରସାରଣ ପାଇଁ କହିଥିଲେ। ବର୍ତ୍ତମାନ ଦେଶ କରୋନା ମହାମାରୀ ଭଳି ଏକ ମାରାତ୍ମକ ବିପଦର ସମ୍ମୁଖୀନ ହୋଇଥିବା ବେଳେ ସମସ୍ତ ସାମ୍ବାଦିକ ବନ୍ଧୁ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା ତଥା କରୋନା ସମ୍ବନ୍ଧ ନୀତି ନିୟମକୁ ନିଜେ ପାଳନ କରିବା ସହ ସାଧାରଣ ଜନତାଙ୍କୁ ଏ ବାବଦରେ ସଚେତନ କରିବା ପାଇଁ ନିଜ ମନ୍ତବ୍ୟରେ ପ୍ରକାଶ କରିଥିଲେ। ରାଜଗାଙ୍ଗପୁର ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ସଭାପତି ରମେଶ କେଶରୀ, ଉପସଭାପତି ସୁଭାଷ ବେହେରା, ସମ୍ପାଦକ ପ୍ରଫୁଲ୍ଲ ସାହୁ ନିଜ ନିଜ ମନ୍ତବ୍ୟ ରଖିଥିବା ବେଳେ ସଂଘର ବିଜୟ ନାୟକ, ମନୋଜ ଗୌଡ଼, ସୁନୀଲ ଅଗରୱାଲ, ଗିର୍ଜା ସାମଲ, ଅବଦୁଲ କାଦିଲ, ଦେବବ୍ରତ ମିତ୍ର, ରାଜେଶ ଜେନା, ନମି ସନ୍ନ୍ୟାସୀ, ସୌମ୍ୟଜିତ ସ୍ୱାଇଁ, ମନୋଜ ଭୋଳ, ସୁବ୍ରତ ନାୟକ ଉପସ୍ଥିତ ରହିଥିଲେ।